3 କୋଟି ବୟାନବେ କେଉଁଠୁ ଆସିଲା ସ୍ୱର୍ଗରୁ ମୁଁ ତ ନିଜେ ଜାଣିନାହିଁ। ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଗୋଡ଼ ଟାଣନ୍ତି ସେମାନଙ୍କ ମୁଖା ନିଶ୍ଚିନ୍ତ ଖୋଲିବ। ମୋର ସମୁଦାୟ ଗୋଟିଏ ମାତ୍ର ଘର, ତାହା କୋଟିଏ 15 ଲକ୍ଷରେ ବନ୍ଧା ପଡ଼ିଛି। ମୋର ସମ୍ପତ୍ତି ଯେତେ ସମ୍ପତ୍ତି ବିଧାୟକ ହେବା ପୂର୍ବରୁ ମୂଳରୁ ଯାହା କହିଛି ଆଜି ବି ସେ କଥା ରଖିଛି। ଏହା କହି ଜମିଜମା ସଂକ୍ରାନ୍ତରେ ମିସେସ୍ ଲକ୍ଷ୍ମୀବିଳାସୀଙ୍କ ନାମରେ ଯାଜପୁର ରୋଡ଼ରେ ଗୋଟିଏ ଜମି ଥିଲା, ସେ ତାକୁ ବିକ୍ରି କରିଥିଲେ। ବିକ୍ରି କରି 25 ଲକ୍ଷ ଟଙ୍କା ଚେକ୍ ଆଣିଥିଲେ। ସେ ମାମଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଛି। ସେ ମାମଲା ଏବେ ବି ବିଚାରାଧୀନ ଅଛି, ଆଉ ହାଏଷ୍ଟ ତଦନ୍ତକାରୀ ସଂସ୍ଥା CBI ଆଉ ED ମଧ୍ୟ ପୁନର୍ବାର 25 ଲକ୍ଷ ଟଙ୍କାକୁ ଗୋଟିଏ ଘର, ମୋର ଏକମାତ୍ର ଘର, ଏକମାତ୍ର ସମ୍ପତ୍ତି କଟକ ମହାନଦୀ ବିହାରରେ ମୋ ନାମରେ ଅଛି। ଆଉ ଗୋଟିଏ ସମ୍ପତ୍ତି, ଯେଉଁ ସମ୍ପତ୍ତି ପାଇଁ ଏ ସମସ୍ୟା ଉପୁଜିଛି, ସେଇଟା ଯାଜପୁର ରୋଡ଼ ବେଣାପୁରରେ ରହିଛି, ଯେଟା ମଧ୍ୟ ଋଣରେ ଅଛି। ଏଇଟା ମଧ୍ୟ ମୁଁ ପ୍ରଥମ କରି 2000 ମସିହାରୁ 30 ଲକ୍ଷ ପୁଣି ବ୍ୟାଙ୍କ ଟ୍ରାନ୍ସଫର କରି ୟୁନାଇଟେଡ଼ ବ୍ୟାଙ୍କରୁ ୟୁକୋ ବ୍ୟାଙ୍କ, ଯେଉଁଥିରେ ଆମେ ବିଧାୟକ ଥିବା ସମୟରେ ଦରମା ପାଉ ୟୁକୋ ବ୍ୟାଙ୍କ, ସେଥିରେ 60 ଲକ୍ଷ ବଢ଼େଇ, ପୁଣି 60 ଲକ୍ଷରୁ ବଢ଼େଇ HDFC ବ୍ୟାଙ୍କରୁ କୋଟିଏ 15 ଲକ୍ଷ ଟଙ୍କା ଋଣ ଆଣି ସେଇ ଟଙ୍କାରୁ ଘର, 30 ବର୍ଷ ଲାଗିଗଲା ଘର କମ୍ପ୍ଲିଟ୍ କରିବା ପାଇଁ, କମ୍ପ୍ଲିଟ୍ ମଧ୍ୟ ହୋଇନାହିଁ। ସେ ଟଙ୍କାରୁ, ସେ ଋଣ ଟଙ୍କାରୁ କୋଟିଏ 15ରୁ ଆଉ 25 ଲକ୍ଷ ଟଙ୍କା କିଛି ଟଙ୍କା ସ୍ଟେଟ୍ ବ୍ୟାଙ୍କରେ ରଖିଥିଲୁ। ସେଇ ଟଙ୍କାକୁ ED ଚିଠି କରି ଷ୍ଟପ୍ ପେମେଣ୍ଟ କରିଛନ୍ତି ଏବଂ ମାମଲା ବିଚାରାଧୀନ ଅଛି। ଆଉ ଆମେ ହେଉଛୁ ଠାକୁର ବିଶ୍ୱାସୀ, ତେଣୁ 3 କୋଟି ବୟାନବେ କେଉଁଠୁ ଆସିଲା ସ୍ୱର୍ଗରୁ ମୁଁ ତ ନିଜେ ଜାଣିନାହିଁ। ମୋର ସମ୍ପତ୍ତି ଯେତେ ସମ୍ପତ୍ତି ବିଧାୟକ ହେବା ପୂର୍ବରୁ, ବିଧାୟକ ହେବା ପରେ 9ଟି ଜାଗା ବିକ୍ରି କରିଛି, ଗୋଟିଏ ଜାଗା ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ, ବିଶେଷ ବିକ୍ରି କରୁ କରୁ ଏ ପ୍ରକାର ସମସ୍ୟାରେ ଛନ୍ଦି ହୋଇଯାଇଛୁ। ମୋର ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟ ମୋତେ ନ୍ୟାୟ ଦେଇଛନ୍ତି, ଆଉ ମୋର ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଓ ବିଶ୍ୱାସ ଅଛି। ହାଏଷ୍ଟ ତଦନ୍ତକାରୀ ସଂସ୍ଥା CBI ଏବଂ ED, ମୋର ବିଶ୍ୱାସ କେହି ଭୁଲ କରିବେ ନାହିଁ, କୌଣସି ସଂସ୍ଥା ଏବେ ଭୁଲ କରିବ ନାହିଁ। ସତ୍ୟର ଜୟ ହୋଇଛି କିଛିକାଂଶରେ। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ, ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଛୋଟ ଛୁଆଟି 26 ବର୍ଷର କଟକ ଚୌଦ୍ୱାରର ବିଧାୟକ ହୋଇପାରିଛି, ଏହି ହେଉଛି ଧର୍ମ। ମୋର ବିଶ୍ୱାସ ଅଛି ଧର୍ମର ଜୟ ହେବ, ସତ୍ୟର ଜୟ ହେବ, ହୋଇଛି କିଛିକାଂଶରେ ହେବ। ମୋର ସମୁଦାୟ ଗୋଟିଏ ମାତ୍ର ଘର, ତାହା କୋଟିଏ 15 ଲକ୍ଷରେ ବନ୍ଧା ପଡ଼ିଛି, ଓଡ଼ିଶାରେ, ବିଶ୍ୱରେ ଆଉ କୌଣସି ଜାଗାରେ ନାହିଁ। 3 କୋଟି ବୟାନବେ କେଉଁଠୁ ଆଣିଛନ୍ତି ବାବୁ, ସେଇଟା ଗୋଟେ ଟାଇପ୍ ମିଷ୍ଟେକ୍ରେ ଏ କଥା ହେଇଛି। ଭାବୁଛି ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନିବେଦନ, ସେମାନେ ଜାଣିଲେ ସେ ଚିଠି ଯେଉଁ ଦେଇଛନ୍ତି ED, ଦେଖିଲେ ଜାଣିପାରିବେ କେଉଁ ଗୋଟିଏ ସଂସ୍ଥା ସିଏ, କିଏ ସଂସ୍ଥା, ତା'ର କଳା କି ଧଳା କି ନେଳିଆ, ସେ ବିଷୟରେ ଆମକୁ ଜଣାନାହିଁ କି କେହି ସେ ସମ୍ପର୍କରେ ଜାଣିନାହାନ୍ତି। ଆଉ ଯେଉଁଟାକି ସେ ଦେଖେଇଛନ୍ତି, ମୁଁ ଆଶା କରୁଛି, ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ରହିଛି, ସତ୍ୟଟା ସବୁବେଳେ ସତ୍ୟ। ମୁଁ ଯେଉଁ କିଛି ନାହିଁ, ନାହିଁ କିଛି ନାହିଁ, ଗୋଟିଏ ମାତ୍ର ଘର, ଦ୍ୱିତୀୟ ଜାଗା ବେଣାପୁରରେ ଯାଜପୁର ରୋଡ଼ରେ ସହଧର୍ମୀଙ୍କ ନାଁରେ, ସେଇଟା ମଧ୍ୟ ବନ୍ଧା ପଡ଼ିଛି, ଆଉ ଗୋଟିଏ ଜାଗା ମୋ ନାଁରେ, ସେଇଟା ଗୋଟିଏ 15 ଲକ୍ଷ ଟଙ୍କାରେ HDFC ବ୍ୟାଙ୍କରେ ମଧ୍ୟ ବନ୍ଧା ପଡ଼ିଛି। ତେଣୁ ଆଉ ତା ଛଡ଼ା ବିଶ୍ୱର ନାହିଁ, 9ଟି ଜାଗା ସମ୍ପୂର୍ଣ୍ଣ ଭାବରେ ବିଧାୟକ ହେବା ପରେ ବିକ୍ରି ସବୁ ହୋଇଛି। ଏକଥା CBIଙ୍କୁ ଦିଆଯାଇଛି, ଏକଥା ମଧ୍ୟ ED ଅଫିସରେ ଦିଆଯାଇଛି, ତେଣୁ ଏଥିରେ କିଛି କୌଣସି ନୂତନତ୍ୱ ନାହିଁ। ଯାହା 14 ମସିହାରେ କହିଥିଲି, ଆଜି ବି ସେ କଥା କହି ରଖୁଛି ଆପଣମାନଙ୍କ ମାଧ୍ୟମରେ, ଯାହା ସତ୍ୟ ତାହା ଜନସାଧାରଣଙ୍କ ପାଖରେ ପ୍ରକାଶିତ ହେବ। ଜଣେ ହିତବାଣୀ ଲେଖକ କେବେ ଭୁଲ କରେ ନାହିଁ। କିଛି ଅଛନ୍ତି ଯେଉଁମାନେ ଅଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ, ଆପଣ ଦେଖିବେ ଏ ଦିନ ଆସିବ, ସତ୍ୟ ପ୍ରକାଶିତ ହେବ, ଏବଂ ଯେଉଁମାନେ ରାଜନୈତିକ ଉଦ୍ଦେଶ୍ୟରେ ଗୋଡ଼ ଟାଣନ୍ତି ସେମାନଙ୍କ ମୁଖା ନିଶ୍ଚିନ୍ତ ଖୋଲିବ। ଏ ଭରସା ମୋର ଅଛି, ଏ ବିଶ୍ୱାସ ମୋର ଅଛି, ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ସେମାନଙ୍କ କଥା ବୁଝିବେ।